ଦଶ ବର୍ଷର ପୂର୍ଣ୍ଣ ବିକାଶ ପରେ ଆଗାମୀ ପାଞ୍ଚ ବର୍ଷରେ ବଦଳିବ ଦେଶର ରୂପରେଖା। ପ୍ରଥମ ପଚିଶ ଦିନରେ ରୋଡ୍ମ୍ୟାପ୍ ରେଡି, ଇଣ୍ଡିମେଣ୍ଟ ଦେଶର ବିକାଶର ବିରୋଧୀ। ପଞ୍ଜାବରୁ ଦେଶକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ସବକା ସାଥ ସବକା ବିକାଶ ବିଜେପିର ସୁଶାସନର ମନ୍ତ୍ର। ଶେଷ ଦଶ ବର୍ଷରେ ଦେଶ ବିକାଶର ସିଡ଼ି ଚଢ଼ିଛି, ଆଗାମୀ ପାଞ୍ଚ ବର୍ଷରେ ଦୁନିଆ ଦେଖିବ ଭାରତର ତାକତ। କେବଳ ପାଞ୍ଚ ବର୍ଷ ପାଇଁ ନୁହେଁ, ଆଗାମୀ ପଚିଶ ବର୍ଷର ଭିଜନ ଉପରେ ରହିଛି ବିଜେପି ସରକାରଙ୍କ ନଜର। ଆଜି ପଞ୍ଜାବର ହୋସିଆରପୁରରୁ ଦେଶକୁ ମୋଦିଙ୍କ ଦୃଢ଼ ପ୍ରତିଶ୍ରୁତି, ଦେଶକୁ ଏକ ଦୃଢ଼ ସରକାରର ଆବଶ୍ୟକତା ରହିଛି, ଦେଶକୁ ଉନ୍ନତ କରିବା ସହିତ ଦେଶ ବାହାରୁ ଦେଶକୁ ସୁରକ୍ଷା ଦେବା ପାଇଁ ଦମଦାର ସରକାର ଦରକାର। ଯେଉଁ ସରକାର ଦେଶର ଶତ୍ରୁକୁ ମୁହଁତୋଡ଼ ଜବାବ ଦେବ, ସେପରି ଦମଦାର ସରକାର ଦେଶକୁ ଶାସନ କରିବ। ଏହା ବହୁ ଶୀଘ୍ର ପୁଣି ଥରେ ସତ ହେବାକୁ ଯାଉଛି ବୋଲି କଡ଼ା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଔର ବୀରୋ କି ଧରତୀ ପଞ୍ଜାବ ସେ ବେହତର କୌନ ଜାନେଗା କି ଦମଦାର ହୋନେ କା ମତଲବ କ୍ୟା ହୋତା ହୈ। ଦମଦାର ସରକାର ଜୋ ଦୁଶ୍ମନ କେ ଛକ୍କେ ଛୁଡ଼ା ଦେ, ଦମଦାର ସରକାର ଜୋ ଦୁଶ୍ମନ କୋ ଘର ମେ ଘୁସକର ମାରେ, ଦମଦାର ସରକାର ଜୋ ଭାରତ କୋ ଆତ୍ମନିର୍ଭର ବନାଏ। ପଞ୍ଜାବରେ ଆପ୍ ସରକାର ପ୍ରଦେଶକୁ ଭ୍ରଷ୍ଟାଚାରର ଆଡ୍ଡା ବନାଇଛନ୍ତି। କଂଗ୍ରେସ ପରି ଭ୍ରଷ୍ଟାଚାରୀ ଦଳଠାରୁ ଦୁର୍ନୀତି କରିବା ଶିଖିଛି ଆପ୍, ଭ୍ରଷ୍ଟାଚାରର ଜନନୀ କଂଗ୍ରେସର ଜୋଡ଼ିଦାର ଆପ୍। ପଞ୍ଜାବରେ ଆପ୍ ଶାସନ ସମୟରେ ଗ୍ୟାଙ୍ଗୱାର, ଦଙ୍ଗା, ନିଶାଖୋରୀ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଆପ୍ର ଦୁର୍ନୀତିର ଚେର ଏବେ ପଞ୍ଜାବକୁ ବି ସମ୍ପୂର୍ଣ୍ଣ ନଷ୍ଟ କରିବା ଆରମ୍ଭ କରିଛି। ପଞ୍ଜାବରେ ଆପ୍, କଂଗ୍ରେସ ଏବଂ ଇଣ୍ଡିମେଣ୍ଟ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। तो जन्मजात ये भ्रष्टाचार की जननी कांग्रेस की गोद से ये कट्टर भ्रष्टाचारी पैदा हुए है, और इसलिए कांग्रेस को तो भ्रष्टाचार में पीएचडी करते करते 60 साल लगे। ये तो जन्म से ही कट्टर भ्रष्टाचारी पैदा हुए हैं। ये लोग क्या क्या बातें करते थे, कहते थे पंजाब को नशा मुक्त करेंगे, और नशा मुक्त के इतने भाषण किए, इतने भाषण किए, पूरे पंजाब को बदनाम करने वाली उड़ता पंजाब फिल्में बनाई थी, चारों तरफ बदनामी की थी। लेकिन इन्होंने आते ही नशे को ही अपनी कमाई का साधन बना दिया है। ଜୁନ୍ ଏକରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ଉତ୍ତରପ୍ରଦେଶ ସମେତ ପଞ୍ଜାବ ଏବଂ ଅନେକ ରାଜ୍ୟରେ 2024 ନିର୍ବାଚନର ଶେଷ ମତଦାନ ହେବାକୁ ଯାଉଥିବା ବେଳେ ଆଜି ପଞ୍ଜାବର ହୋସିଆରପୁରଠାରେ ନିର୍ବାଚନୀ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।